ଏଠି ଦିଦିଟା ମେକ୍ ଇନ୍ ଓଡ଼ିଶା ହେଲାଣି, ଇନଭେଷ୍ଟର ମିଟ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହାନ୍ତି, ମନରେଗାରେ 200 ଦିନର କାମ ବି ଦେଇପାରୁନାହାନ୍ତି। ନାଇଁ ଆପଣ ଦେଖନ୍ତୁ, ଗୋଟେ କଥା ଯେଉଁ ଭାଇମାନେ କହୁଥିଲେ, ଆପଣଙ୍କର ଏବେ ଶ୍ରମ ବିଭାଗରେ ଆପଣ ଯଦି ଖବର ନେବେ, ଯେତିକି ଦାଦନ ଶ୍ରମିକ ଓଡ଼ିଶା ବାହାରକୁ ଯାଉଛନ୍ତି ତାଙ୍କ ପାଖରେ କେତେ ଲୋକଙ୍କର ଇନଫର୍ମେସନ୍ ଅଛି? ମୋ ଜାଣିବା ଭିତରେ ଆଜ୍ଞା 20%ରୁ ଅଧିକା ଲୋକଙ୍କର ଇନଫର୍ମେସନ୍ ଶ୍ରମ ବିଭାଗ ପାଖରେ ନାହିଁ। କାହିଁକି ସେମାନେ ରଖିବା ପାଇଁ ବି ତାଙ୍କର ଇଚ୍ଛା ନାହିଁ, ତାଙ୍କର ଇଚ୍ଛା ଶକ୍ତି ବି ନାହିଁ ଯେ ଲୋକ ଯାଉଛନ୍ତି ସେ ଯିବା କଥା ଯାଆନ୍ତୁ, ଏବଂ ଯେଉଁମାନେ ଦଲାଲଙ୍କ କଥା କହୁଛନ୍ତି ସେ ଦଲାଲମାନେ ସମସ୍ତେ ଶ୍ରମ ବିଭାଗରୁ ହିଁ ଲାଇସେନ୍ସ ବାହାର କରୁଛନ୍ତି। ଇଏ ଯେଉଁ ଶ୍ରମିକମାନଙ୍କୁ ପଇସା ଶ୍ରମ ବିଭାଗରେ ଦେଇକି ମୋଟାଙ୍କର, ସେମାନେ ଲାଇସେନ୍ସ ବାହାର କରିକି ଦଲାଲମାନଙ୍କୁ ନେଇକି ଯାଉଛନ୍ତି। ତେଣୁ ସେମାନେ ଆଜ୍ଞା କ'ଣ ତାଙ୍କ ପାଖରେ କ'ଣ ରହିବ ତାଙ୍କର ଶ୍ରମ ବିଭାଗରେ ଯେ କେତେ ଲୋକ ଗଲେ? ଦ୍ୱିତୀୟ କଥା ହେଉଛି ଯେଉଁ ମଜୁରୀ କଥା କହୁଥିଲେ, ସେ ଭାଇ କହୁଥିଲେ ଯେଉଁମାନେ ଏଠି ତାଙ୍କୁ କଥା ହେଉଛନ୍ତି ତୁମକୁ ମାସକୁ ଆମେ ଏତେ ପଇସା ଦେବା, ସେଠି ଗଲା ପରେ ଆଜ୍ଞା 50% ପଇସା ମଧ୍ୟ ତାଙ୍କୁ ଅର୍ଥ ମିଳିବ, ମଜୁରୀ ତାଙ୍କୁ ଦିଆଯାଉ। ମୋ ପାଖରେ ଗୋଟେ ରିପୋର୍ଟ ଅଛି, ଜଣେ ଦାଦନ ଶ୍ରମିକ ଗଲେ ତାଙ୍କର ସେଠି ଦେହ ସିରିୟସ୍ ହେଇଗଲା, ସେଠି ସେ କମ୍ପାନୀ ଯେଉଁ କମ୍ପାନୀରେ କାମ କରୁଥିଲେ ତାକୁ ଜଣେଇଲେ, ଜଣେଇଲା ପରେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ଲାଷ୍ଟରେ ତାଙ୍କର ମୃତ୍ୟୁବରଣ ସେଠି ହେଲା। ତାଙ୍କୁ ସବୁ ତାଙ୍କର ସେ ସାଙ୍ଗସାଥିମାନେ ସେଠି ତାଙ୍କୁ ଗାଡ଼ି ଆମ୍ବୁଲାନ୍ସ ଭଡ଼ା କରିକି ତାଙ୍କୁ ଗାଁକୁ ପଠାଇବାର ବ୍ୟବସ୍ଥା କଲେ। ଇଏ ଆଜ୍ଞା ଇଏ ଯେ ଦୁଃଖଦ ଘଟଣା, ଯେଉଁ ଇଏ ସରକାର ଯେଉଁ ଓଡ଼ିଶା ସରକାର ଅଛନ୍ତି ସେ ବିଷୟରେ ଚିନ୍ତା କରିବା ଦରକାର। ଲୋକଙ୍କୁ ଯେଉଁ ଗରିବ ଅସହାୟ ଲୋକ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ବାହାରେ ଅଛନ୍ତି, ସେ ତାଙ୍କ କଥା ତାଙ୍କ ବିଷୟରେ ଚିନ୍ତା କରିବା ଦାୟିତ୍ୱ କାହାର? ଇଏ 22 ବର୍ଷ ହେଲା ଚିନ୍ତା କଲେନି କି ଆଗକୁ ବି ଚିନ୍ତା କରିବେନି? ଚିନ୍ତା କରିଥିଲେ ଏତେ ସଂଖ୍ୟାରେ ଦାଦନ ଯାଇକି ବାହାରେ ଏମିତି ନିର୍ଯାତନାର ଶିକାର ହେଉନଥାନ୍ତେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନ କାଳ, ସୋମବାରରୁ ଶୁକ୍ରବାର ରାତି 8:30।